ଏବେ ପୁରୀର ରୋଷଘର ଚୁଲି ଭଙ୍ଗାଯିବା ଘଟଣାରେ ବର୍ତ୍ତମାନ ଜଣେ ସନ୍ଦିଗ୍ଧଙ୍କୁ ଅଟକ ରଖିଛି ପୁରୀ ପୋଲିସ। ଏହା ଉପରେ କଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ତା ଜାଣିବାକୁ ହେଲେ ଏହି ଭିଡିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଫ୍ରେଣ୍ଡସ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ଏବେ ଫ୍ରେଣ୍ଡସ୍ ପୋଲିସ ଅଟକ ରଖିଥିବା ଏହି ଯୁବକ ଜଣକ ପୁରୀ ବେଗୁନି ଅଞ୍ଚଳର ବୋଲି କୁହାଯାଉଛି। ସିଂହଦ୍ୱାର ଥାନାର ପୋଲିସ ବା ଆଇଆଇସି ଏବଂ ବାସାଳିଥାଇ ଥାନାର ଆଇଆଇସି ଓ ଖୋର୍ଦ୍ଧା ଏବଂ ପୁରୀର ସୀମାରୁ ଧରି ଆଣି ପୋଲିସରେ ରଖିଛନ୍ତି ଏବଂ ପୁରୀର ଗୋଟେ ଗୁପ୍ତ ସ୍ଥାନରେ ତାଙ୍କୁ ରଖି ବର୍ତ୍ତମାନ ପଚରାଉଚରା କରାଯାଉଛି। ସେ କେଉଁ ଉଦ୍ଦେଶ୍ୟ ନେଇ ମନ୍ଦିରର ରୋଷ ଘରେ ପଶିଥିଲା, ଏହା ପଛରେ ଆଉ କାହାର ହାତ ଅଛି, ତେବେ ସେ ନେଇ ବର୍ତ୍ତମାନ ସମୟରେ ତାଙ୍କୁ ପଚରାଉଚରା କରାଯାଇଛି ଏବଂ ଏଥିରେ ଆଉ କୋଉ ମାନେ ସମ୍ପୃକ୍ତ ତାକୁ ନେଇ ବର୍ତ୍ତମାନ ସମୟରେ ଖୋଲତାଡ କରୁଛି ପୋଲିସ। ସେ କଣ ପାଇଁ ଆସିଥିଲା ତାକୁ ବର୍ତ୍ତମାନ ପୋଲିସ ପଚରାଉଚରା କରୁଛି। ତେବେ ଅତିରିକ୍ତ ଏସ୍ପିଙ୍କୁ ତଦନ୍ତର ଦାୟିତ୍ୱ ଦିଆଯାଇଥିଲେ ମଧ୍ୟ ଏସ୍ପି କେପି ସିଂ ନିଜେ ଏହି ତଦନ୍ତର ଅନୁଧ୍ୟାନ କରୁଛନ୍ତି। ତେବେ ଏହା ଏକ ସମ୍ବେଦନ ଘଟଣା ହୋଇଥିବାରୁ ଏସ୍ପି ନିଜେ ପଚରାଉଚରା କରିଛନ୍ତି। ତେବେ ସେଦିନ ଘଟଣାର ରାତି 1:21 ସେ ମନ୍ଦିରରୁ ବାହାରିଥିଲା ଏବଂ ଜଗନ୍ନାଥ ଟେମ୍ପୁଲର 4 କର୍ମଚାରୀ ତାଙ୍କୁ ମଧ୍ୟ ଛାଡ଼ି ଦେଇଥିଲେ। ଏହାପରେ ସେ ଫେରାର ମାରିଥିଲା ବୋଲି ମଧ୍ୟ କୁହାଯାଉଛି। ତେବେ ଏହାକୁ ନେଇ ବର୍ତ୍ତମାନ ସମୟରେ ମନ୍ଦିରର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠୁଛି। ତେବେ ଆପଣମାନଙ୍କର ଏଥିରେ କଣ ମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।